হ্যাঁ ହଁ ସେଇଆଡ଼େ ଚାଲନ୍ତୁ ହଁ ଯିବା ପାଇଁ ଏଇଠି ଅଟକିରେ ଚାଲିକି ବି ପଡ଼ିବ ରାଜା ବସିକି ଯିବା ନଅଟା ବେଳେ ଆର ବର୍ଷ ତ ତୁମେ ଆସିଲାନି ଇଏ ଆସିଥିଲା ଆସିଥିଲା ସେ ତୁମେ ଆସିଛୁ କେଠିମଳା ବୁଲିକି ଆସିଲାନି କେଦିନ ଆମେ ଆସିଥିଲା ରଥ ଯେଦିନ ଚାଲିଲା ସେଇଦିନ ଆସିଥିଲା ଲଭଲି ମା ବଡ଼ି ନାନୀ ନାନୀ ପିଙ୍କି ସମସ୍ତେ ଆମେ ଆସିଥିଲେ ଏମିତି ଗାରେ ବସେଇଥିଲେ କି ହଁ ଏଗାର ସେମିତି ଏ ଦେଖୁନ ତା ତାର ପୁରା ଲାଗିଗଲା ବହୁତ ସାଧା ତେଣୁକରି ନ ବସିବାଟା ହିଁ ଭଲ କି ନେବେ କହୁଛି ମତେ କିଣିଦବୁ ନା କି ନେବେ କି କେ ତାର କିଛି ନବୁ ଏଇ